मंजा मैं ଆଉ ମୋର କାମ ଅଛି ରହିବନି ଡ୍ରେସ୍ଟା ନେଇକି ପିନ୍ଧିଦେବୁ ଆଉ ପଳଉଛି ହେଲା ଆଉ ଗୋଟେ ମଞ୍ଜା କିଏ ଗଲା ଆଉ ଜଣେ ପେପାରେ ଚାଲିଛି ଆଉ ମଞ୍ଜା ତମେ ଆଣନ୍ତିନି ଆଉ ନାହିଁ ତ ସର୍ଟ ସାର୍ଟ ସବୁ ଆଉ ଶହେଟା ପଡ଼ିବ ଆଉ ଆମ ପଳେଇନି ମୁଁ ସାନ ହେଇନି ବୋଲି ଇଆଡ଼େ ଗଲା ର ଛାଡ଼ି रो ମୁଁ ବାହାତ रो नुआ शर्ट पिंधिबी एक्सप्रेस एहे रहा नहीं जाता ये देखना मोने हाँ ये किए काटले तू काटली के मु जानी नहीं